ନମସ୍କାର। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ବହୁତ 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 ଭଲ ପାଇବା ମୋତେ ମିଳିଛି। ଧନ୍ୟବାଦ ସମସ୍ତଙ୍କୁ। ଆଜି ସକାଳେ କରିଥିବା ଲାଇଭ୍ରେ କମେଣ୍ଟ ବି ବହୁତ ଗୁଡ଼ାଏ ମିଳିଛି, ସେଥିପାଇଁ ବହୁତ ଖୁସି ଆଉ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି ଆପଣମାନଙ୍କର ଶ୍ରଦ୍ଧା ଆଉ ସ୍ନେହ, ଭଲ ପାଇବା ପାଇଁ। ହଉ, ଠିକ୍ ଅଛି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ମା ହାତର ତିଆରି ବଢ଼ି। ଆପଣମାନେ ସମସ୍ତେ ଖାଇଥିବେ। ଥରେ ଦେଖିନେବା, ତାପରେ ବାକି କଥା। ବିରି, ବିରି ତାକୁ ଆମେ ଡାଲି କରି ବି ଖାଇଥାଉ, ବଡ଼ି କରି ବି ଖାଇଥାଉ। ରାତିରେ ଭେଦାଯାଏ। ସକାଳୁ ତାକୁ ଧୋଇ, ପରିଷ୍କାର କରିକି ଧୋଇ ସଫା କରି, ତାପରେ ତାକୁ ବହୁତ ସମୟ ଫେଣେଇବାକୁ ପଡ଼େ, ଯାହାକୁ ସମସ୍ତେ ପାରନ୍ତି ନାହିଁ। ସାଧାରଣତଃ ବୟସ୍କ ଲୋକମାନେ ସେଥିରେ ନିପୁଣ। ଆଉ ତାପରେ ତାକୁ ଶିଳରେ ଭଲ ଭାବେ ବାଟି ତାକୁ ପୁଣି ଆଉ ଥରେ ହାତରେ ଫେଣେଇ ଦିଆଯାଏ ଏବଂ ତାପରେ ତାକୁ ଛୋଟ ଛୋଟ ଗୋଲା କରି ଆପଣଙ୍କ ମାନଙ୍କରେ ଥିବା ସୁବିଧା ଜାଗା, ଛାତ ଉପରେ ହେଇପାରେ କିମ୍ବା ଯେକୌଣସି ଜାଗାରେ, ପରିଷ୍କାର ଜାଗାରେ ରଖାଯାଏ। ଶୁଖିଯିବା ପରେ ତାକୁ ଆମେ ଭାଜି ବି ଖାଇପାରିବା, ରାନ୍ଧି ବି ଖାଇପାରିବା। ଆଉ ଏମିତି ବଜାରରୁ କିଣି ଖାଉଥିବା ବଢ଼ି ଆଉ ମାଆର ହାତ ତିଆରି ବଢ଼ି ଭିତରେ ବହୁତ ଫରକ। ସମସ୍ତେ ତ ଉଣା ଦେଖି ଖାଇଥିବେ, ତଥାପି ମୋ ପାଇଁ ଏହା ବହୁତ ଖୁସି। ଧନ୍ୟବାଦ।